ଏଇ ଯେଉଁ ଆମର ପରିଷଦ ଅଛି ମା ଅଗ୍ନିରୂପା ହିଙ୍ଗୁଳା ପରିଷଦ ଏବଂ ଏଇ ପୁରାଣ ମହାମଞ୍ଚ ମାଧ୍ୟମରେ ଆମେ ଗ୍ରାମ ଗ୍ରାମରେ ବୁଲି ପୁରାଣ ପ୍ରତିଯୋଗିତା କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ନାଚ ଗୀତ ଠାରୁ ଆରମ୍ଭ କରିକିନି ଲୁକାୟିତ ଅବସ୍ଥାରେ ଥିବା ଯେଉଁ ଆମର ପୁରାଣ ପ୍ରତିଭା ମାନେ ଗାଁ ଗାଁରେ ଅଛନ୍ତି ସେମାନଙ୍କୁ ଆମେ ଖୋଜି ବାହାର କରୁଛୁ ଏବଂ ପ୍ରତ୍ୟେକ 4 ଜଣରେ ଗୋଟିଏ ଦଳ ଭାବରେ ବିବେଚିତ କରି ସେମାନଙ୍କୁ ଆମେ ସଂଗଠିତ କରି ଆମେ ବିଭିନ୍ନ ଜାଗାରେ ଅନୁଗୁଳ କୁହନ୍ତୁ ଢେଙ୍କାନାଳ କୁହନ୍ତୁ ଆପଣ ଢେଙ୍କାନାଳ ବାହାରେ ମଧ୍ୟ କୁହନ୍ତୁ ଆମେ ବିଭିନ୍ନ ପ୍ରାନ୍ତରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଆମେ ଏ ପ୍ରତିଯୋଗିତା କରୁଛୁ ପୁରାଣ ମାଧ୍ୟମରେ। ଲୋକମାନେ ଯେଉଁ ଆମର ଯୁବପିଢ଼ି ଆଜି ସୋସିଆଲ ମିଡ଼ିଆରେ ବୁଡ଼ି ରହିଛନ୍ତି ସେମାନଙ୍କୁ ଆମେ ଉଜ୍ଜୀବିତ କରିବା ପାଇଁ ସେମାନଙ୍କୁ ଆମେ ପୁରାଣର ଧାରା ବୁଝାଇବା ପାଇଁ ପୁରାଣ କ'ଣ ଆଧ୍ୟାତ୍ମିକତା କ'ଣ ଏହାଦ୍ୱାରା କ'ଣ ଲାଭ ହେବ ଏବଂ ଏହା ହେଲେ ଆମ ସମାଜ ଏହା କ୍ଷେତ୍ରରେ ଆମର ସମାଜ କେମିତି ଦିଗଦର୍ଶନ ପାଇପାରିବ ଏବଂ ଆଗକୁ ଯାଇପାରିବ ସେଇଟା ଆମେ ମାନେ ପ୍ରତ୍ୟେକ ଦିନ ଆମେ ଚଲେଇଛୁ ଚେଷ୍ଟା ଚଲେଇଛୁ ଆମ ସଂଗଠନ ମାଧ୍ୟମରେ। ଆଉ ଆଗାମୀ ଦିନରେ ଆମର ବହୁତ ଜାଗାରେ କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତା ଜାନୁଆରୀ 11 ତାରିଖ 11/1/2026 ଆମର ବଂରପାଳ ବ୍ଲକ ଅନ୍ତର୍ଗତ ଅରହାଟ ପୁରିକିଆ ଗାଁରେ ଗୋଟିଏ ରାମାୟଣ ପ୍ରତିଯୋଗିତା ଅଛି। ତେଣୁ ମୁଁ ଏହା ମାଧ୍ୟମରେ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏହା କହିବାକୁ ଚାହିଁବି ଯେ ଯେଉଁମାନେ ପ୍ରକୃତରେ ପୁରାଣକୁ ଭଲ ପାଆନ୍ତି ଆଧ୍ୟାତ୍ମିକତାକୁ ଭଲ ପାଆନ୍ତି ସମସ୍ତେ ଯୋଗଦାନ କରନ୍ତୁ ଏବଂ ଜାଣନ୍ତୁ ପ୍ରକୃତରେ ଏହାର ରହସ୍ୟ କ'ଣ। ଏହା ଜାଣିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଡ଼ି ହେବେ। ପ୍ରତିଯୋଗିତା କରିବା ପାଇଁ ଆମର ମୋ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ସଂଘର ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୋଦର ମହାପାତ୍ର ଅଛନ୍ତି କିମ୍ବା ପ୍ରେସିଡେଣ୍ଟ ଆମର ଆପଣଙ୍କର ଅନୁଗୁଳର କୃଷ୍ଣଚନ୍ଦ୍ର ସାହୁ ମହୋଦୟ ଅଛନ୍ତି। ଆପଣ ଆମ 3 ଜଣଙ୍କ ନମ୍ବରରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କଲା ପରେ ଆପଣମାନେ ଆମକୁ ଯୋଗାଯୋଗ କଲେ ଆମେ ଆପଣମାନଙ୍କ ଗାଁରେ ଯାଇକି ବୈଠକ କରିବୁ। ବୈଠକରେ ପ୍ରକୃତରେ ଆର ଆଭିମୁଖ୍ୟ କ'ଣ କେମିତି ପ୍ରୋସିଜିଓରରେ କରାଯାଉଛି ଆଉ କ'ଣ ଏଥିରେ ରହୁଛି ଖର୍ଚ୍ଚ ବାର୍ଚ୍ଚରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି ରହିବେ। ଆଉ ଆପଣମାନେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁନି ଯେ ବହୁତ ଗୁଡ଼ିଏ ଖର୍ଚ୍ଚ କାରଣ ଆମେ ଜାଣିଛେ କୌଣସି ଜାଗାରେ ଲୋକ ଗ୍ୟାଦରିଂ ହେବେ ତାହେଲେ ତାଙ୍କୁ ନିଶ୍ଚିନ୍ତ ଭାବରେ ଆମର ଅନ୍ନଦାନ ମହାପୁଣ୍ୟ ତେଣୁ ଅନ୍ନ ମୁଠାଏ ଆମେ ବେଳାରେ ଖାଇବାକୁ ଦେବା। ତେଣୁ ଏହା ମାଧ୍ୟମରେ ଆପଣମାନଙ୍କର ଗାଁରେ ଯଦି ରାହାସ ବାଡ଼ି କୋଉଠି ମଧ୍ୟ ଅଛି ସେ ଟେଣ୍ଟ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସେଇଦିନ ମଧ୍ୟ ଆମେ କରିବୁ। ଆଉ ଚେୟାର 8-10ଟା 20ଟା ଚେୟାର ହେଲେ ହେବେ ଏବଂ ଆଜି ଆଧ୍ୟାତ୍ମିକତାକୁ ଲୋକମାନେ ଏତେ ଭଲ ପାଇଲେଣି ଯେ ଆଜି କେହି ବିଳାସ ବେଷଣରେ କେହି ଦେଖିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଆମର ତଳେ ବସିକିନି ନିଜ ନିଜର ଆସନରେ ବସିକିନି ଦେଖିପାରିବେ। ତେଣୁ ଏଥିରେ ବିଶେଷ ଭାବରେ ଭୟଭୀତ ହେବା ଦରକାର ନାହିଁ କି ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତ ହେବନି। ଆଉ ଖର୍ଚ୍ଚ ହେଲେ ମଧ୍ୟ ମନକୁ ଆତ୍ମସନ୍ତୁଷ୍ଟି ନିଶ୍ଚିତ ମିଳିବ। କାହିଁକି ଆମେ ଏଇ ଖର୍ଚ୍ଚ ମାଧ୍ୟମରେ ଏ ଖର୍ଚ୍ଚ ବହୁତ ଆପଣ ବହୁତ ଜାଗାକୁ ଯିବେ ଭୋଜିଭାତ କରୁନ୍ତି ତାମସା କରୁନ୍ତି ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ପଇସା ଖର୍ଚ୍ଚ କରିଦେବ ବାଧ୍ୟରେ ପଇସା ଖର୍ଚ୍ଚ କରିଦେଉଛନ୍ତି। କିନ୍ତୁ ଏଇଥିରେ ଯେଉଁ ଟଙ୍କେ କିମ୍ବା 8 ଟଙ୍କେ 4 ଅଣା ଏ ଯେଉଁ ପଇସାର ମହତ୍ତ୍ୱ ଆପଣ କରିସାରିଲା ପରେ କେତେ ଆତ୍ମସନ୍ତୁଷ୍ଟି ମିଳୁଛି ନିଶ୍ଚିତ ଭାବରେ ଆପଣ ଉପଲବ୍ଧି କରିପାରିବେ। ଆଜ୍ଞା ମୋ ଯୋଗାଯୋଗ ନମ୍ବର ହେଉଛି 7008394484। ମୁଁ ହେଉଛି ରଞ୍ଜନ କୁମାର ଭୁକ୍ତା ସଂଗଠନ ସମ୍ପାଦକ ଅଗ୍ନିରୂପା ପୁରାଣ ମହାମଞ୍ଚ ତାଳଚେର। ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଆପଣ ଆମକୁ ଡାକନ୍ତୁ ଆମେ ସବୁବେଳେ ଆପଣଙ୍କ ଡାକକୁ ଅପେକ୍ଷାରେ ରହିଛୁ। ଆପଣଙ୍କୁ ଗଲେ ଆପଣଙ୍କ ଗାଁରେ ଆମେ କ'ଣ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଏହା ସମ୍ପାଦନ କରିବୁ।